जय जगन्नाथ आपण मो चैनल को बहुत सारा स्वागत। आशा करछि आपण माने समस्त भल थे आम भी भल अच्छु। आज हूँ गुरुवार देखा ये वीडियो रे आम गुरुवार कौन केमती कौन पालन कलु ये वीडियो रे देखा। आसतु यहाँ हूँ मो प्रथम चाह आम घर सारा झोटी पड़ जाइए ठाकुर को पूजा हो गला चूल्ही तो भात बसी गला चलते देखा। ये मुझे खीरी पत्र नापी आम बाड़ी भितर खीरी पत्र देखिपे जगन्नाथ महाप्रभु शोईथिवे भोग दक्षिण काले पड़ा भोग देवे शुणी कमलिनी निद्रा पति के राइले कह मोल कर बहन मोल कर बोले न बोले रामकृष्ण नरे निद्रा गारिबो काले बेल दोई घड़ी जाए नड़ो आज पाई निद्रा बहुत शीघ्र चली गले रामकृष्ण नरे निद्रा जे गारिले पाठशाल ताले प्रवेश होइले अइते बाबा के समस्त खाइले मान सब एक चढ़िले भंडार घर अष्ट बसिले एत द्रव्य उन्नति रही बावन कोटी भंडार आनिले रात्र 16 घड़ी जाक ताल जे तई फुलार छांचुनी जाए सब नेले बही देखी करी महालक्ष्मी संतोष होइले तुम्बे आज पुत्रपण करिल बोइले प्रशंसा कर माए वचन जे कही समुद्र बाणिल रत्न जट गाई मते घेनी प्रभु जेबे न करिबे घर फली जोगे नारी न तो जीवे नर एताले बोलुआ चंदी मोर रोषे सरीगला एटा हेची दही बाइगण मूला आलू भजा मूला कदली भजा दही भात खीरी भाजी भजा डालमा पिठा साग भरड़ा पुओ में बाड़ी पुओ खाइब बड़ सन बोलिया पचारि बुझाए बड़ ठारे आग अन्न पर से बने अन्न थाली ने बेगे ब्राह्मणी होइला बड़ सान क्यों पंडा बोली पचारिला बलराम बोलुचंदी होइलु के बांकाणी बड़ सान के तोते न देश ए पुणी आमे बड़ बोलिण जे बलराम कहे ब्राह्मणी बोइले कोप कल के गोसाई प्रथम थालीर अन्न बलरामे देला भीतर को आउ अन्न आनिबाको गला आउ एक थाली अन्न आनिला बेलको चारि ग्रासरे खाइले बलराम ताको अन्न थाली घेनी करी ब्राह्मणी होइला पंडार अन्न जाक के घेनी गला बलराम बोइले रे कुदात होइथिलु आग करी चारि ग्रास बेगे खाइदेलु असला ब्राह्मणी दुई भाई को नाई कुटुंब मारिबा प्रादिशु गोसाई पुत्र बारी जागी तुम्ब दुई कर नाई पेट लागे बुलु बेग देश देश हुए सहस्र कांदी कदली रखिदेले नहीं 60 नौती पणा बेगे देले तोए एपरी प्रभुंकर मन करो चाहे से परी कमलिनी दियंती पटाई भजन शेष गुजे बोलती बलराम लक्ष्मी रांधुना परी लगुचे ओतमा जगन्नाथ कहते बलराम भाई लक्ष्मी परा भाजा को पाइबे आउ कहीं
ଲକ୍ଷ୍ମୀଙ୍କୁ ବର୍ଚ୍ଛନା କରିଦେଲି ଘଉଡ଼ାଇ। ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଜଇଁ। ଏମନ୍ତ ସମୟ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଭଜନ ସାରିନ ପ୍ରଭୁ ଆଚମନ କଲେ। କର୍ପୂର ତାମ୍ବୁଳ ଦୁଇ ଭାଇ ଯେ ବୁଝିଲେ। ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ। ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ। ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ। ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାଇ ଯାଗି ଅଛି କି ନାହିଁ ତୁମ୍ଭ ଘର। କେଉଁ ରାଜ୍ୟ ବାଡ଼ି ବୃତ୍ତି ଶାସନ ତୁମ୍ଭର। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁଇ। ବିବାହ ହେବାକୁ ଦ୍ରବ୍ୟ ଆମ୍ବର ଯେ ନାହିଁ। ଗୁଆ ବାଡ଼ି ଶାସନ ପାଇବୁ ଆମ୍ବେ ଖାଇ। ଲକ୍ଷ୍ମୀ ପରା ଭାର୍ଯ୍ୟାକୁ ଯେ ଦେଲୁ ଘଉଡ଼ାଇ। କପାଳ ମନ୍ଦ ଆମ୍ବର ଦୁଇ ଭାଇ ବୋଲୁ। ଲକ୍ଷ୍ମୀ ଘଉଡ଼ାଇ ଆମ୍ବେ ଦୁଃଖ ପାଇଲୁ। ଦାସିଏ ବୋଇଲେ ପଣ୍ଡା ହୋଇଲ କି ଭାଇ। ନାରୀକି ଛାଡ଼ିଲେ ପୁଂସ ଦରିଦ୍ର କିଏ ହୋଇ। ଗୋବିନ୍ଦ ବୋଲନ୍ତି ଆମ୍ଭେ କହୁଅଛୁ ଶୁଣ। କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବର୍ଦ୍ଧନ। କେଉଁ ନାରୀ ଥିଲେ ବଂଶ ନିପାତ ହୁଏ। କେଉଁ ନାରୀ ଥିଲେ ବାସୀ ବ୍ୟଜନ ମିଳଇ। କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ। ଏଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ। ତୁମ ସାମନ୍ତାଣୀଙ୍କୁ ଗୋ ପଚାର ତ ଯାଇ। ଦାସୀ କହେ ବାତୁଳ କି ହୋଇଲ ଗୋସାଇଁ। ক্ষୁଧା ଲାଗୁଥିଲା ଏବେ ଭାତ ତ ଖାଇଲ। ଆମ୍ବ ସାମନ୍ତାଣୀଙ୍କୁ ଯା ପଚାର ବୋଇଲ। ବଳରାମ ବୋଇଲେ ଏ ମୋର ପିଲା ଭାଇ। ତୁମ ସାମନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ। କିଛି ନ ବିଚାର ଆମ୍ଭେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ସେନା ଅଟଇ ଯେଇ। ଏଠାରେ ଆପଣ ଭୟ କର କିସ ପାଇଁ। ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର। ତୁମ୍ଭେ ଯାଇ ହସ୍ତ ଧର ମହାଲକ୍ଷ୍ମୀଙ୍କର। ଆମ୍ଭେ ଦୋଷ କଲୁ ବୋଲି କହ ତାଙ୍କୁ ଯାଇ। ଯହିଁ ଇଚ୍ଛା ତହିଁ ଯାଅ ଆମ୍ଭ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ। ଭିତରପୁରକୁ ପ୍ରଭୁ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ। ପ୍ରବେଶ ହୋଇଲେ ଯାଇ କମଳାଙ୍କ ବାସ। ପାଣି ଧରି ଘେନି କରି କମଳା ହୋଇଲେ। ଧର ଆସି ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତନରେ ଦେଲେ ପାଦ ପଦ ଧୋଇ। ଥୋକାଇ ପାଦ ଉଦକ ମସ୍ତକ ଲଗାଇ। କିଛି ପାଦୋଦକ ଲକ୍ଷ୍ମୀ ଗର୍ଭକୁ ଖେପିଲେ। ପଞ୍ଚବନ ପୁଷ୍ପ ପଦ୍ମ ପାଦ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ। ଚଣ୍ଡାଳୁଣୀ ବୋଲି ମତେ ଦେଲେ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭଞ୍ଜିଲେ ଗୋସାଇଁ। ଚଣ୍ଡାଳ ବିଟାଳ ହୋଇ ଦୁଇ ଗୋଟି ଭାଇ ହେଲ ଦୁଇ ଗୋଟି ଭାଇ। ଦିକ ତୁମ୍ଭ ବଡ଼ପଣ ଦିକ ତୁମ୍ଭ କଥା। ପଡ଼ୁ ତୁମ୍ଭର ପ୍ରତିଜ୍ଞା ଦୀପ ତୁମ୍ଭ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାରେ ବହୁ ଧିକାରିଲେ। କାଳିଆ ଗଞ୍ଜନ ଶୁଣି କିଛି ନ କହିଲେ। ମହାମାଇ ବୋଇଲେ ହେ ଶୁଣ ମୋ ବଚନ। ମରେ କିସ କାର୍ଯ୍ୟ ତୁମ୍ଭେ କୁହ ହେ ବହନ। କିଛି କଣ ଉତାରୁ ବୋଇଲେ ଜଗନ୍ନାଥ। ଏବେ ମନୁ ମାନନ୍ତେ ଜଗତର ମାତ। ଅକାରଣେ ଏତେ କଥା କୁହ ପ୍ରାଣ ସହି। ଆମ୍ଭର ପ୍ରାର୍ଥନା ଆମ୍ଭ ସାଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ। ରବି ତଳେ ସବୁ ଯୋଗେ ସୁଯଶ କହିଲ। ସୁଯଶ ରଖିଲ ତୁମ୍ଭ ଯୋଗେ ଆମ୍ଭେ କଷ୍ଟ ପାଇଲୁ ବହୁତ। ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ। ତୁମ୍ଭ ଜୟ କୀର୍ତ୍ତି ଏବେ ଜଗତେ ରହିଲା। ଆମକୁ ଅନ୍ନ ଦେବାର ଜଗତ ଶୁଣିଲା। ଗୁରୁବାର ଦିନ ଯେ ପୁରାଣ ଶୁଣିବ। ଜନ୍ମ ଜନ୍ମାନ୍ତର ବାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ। ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଯେବେ କେଉଁ ନାରୀ ଏହା ମୁଖେ ବୁଝାଇବ। ତାହାର ସୁକୃତ ଆଉ କି କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହାତ। ଜଗତ ମାତ ମୋହର ତୁମ୍ଭେ କର ସତ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖିଆ ଖୋଇ ହେଲେ। ସମସ୍ତେ ଖାଇଣ ହସ୍ତ ମୁଣ୍ଡରେ ପୋଛିଲେ। ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇଲେ। ଆଡ଼ିର ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ। ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ।
ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀଙ୍କୁ ତୁମ୍ଭର ଯଶ ହେଉ। ଲକ୍ଷ୍ମୀଙ୍କ ହାତ ଧରିଣ ଜଗନ୍ନାଥ ନେଲେ। ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଚାମରେ ଜଳଇ। ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା। ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା। ବରୁଣ କୁବେର ଯେ ହସ୍ତରେ ବେତ ଧରି। ନୃତ୍ୟ କରୁଛନ୍ତି ତହିଁ ସ୍ୱର୍ଗ ଅପସରି। ବ୍ରହ୍ମା ଯେ ମେନକା ଆଦି ଆଉ ଚିତ୍ରରେଖା। ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା। ଚନ୍ଦଳା ଯେ ମଦାଳସୀ ଆଭର ସୁଶୀଳା। ନୃତ୍ୟ କରୁଛନ୍ତି ତୁଷ୍ଟ ହୋଇ ସେ ଅବଳା। ବଳରାମ କହୁଛନ୍ତି ଶୁଣରେ କନାଇ। ଘରକୁ ଘରଣୀ ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ। ଚୋରଖଣ୍ଡ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥାଏ ଶୁଣୁ ଜଗନ୍ନାଥ ଭାଇ। ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲଇଁ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ। ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ବାରି ଆଦି କରି ଯେତେ ଥିଲେ। ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ। ସଂସାରରେ ସେଇ ମତେ କଲେ ମୁକୁନ୍ଦ। ଶୁଣିଲ ନାରଦ ଏହି ପୁରାତନ ଆଖ୍ୟା। ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ସାର ଚଣ୍ଡାଳୁଣୀ ହୋଇ ସୂର୍ଯ୍ୟ ଭୋଗ କଲା। ଲକ୍ଷ୍ମୀଙ୍କର ସୁଦୟାରୁ ଏମନ୍ତ ହୋଇଲା। ଏ ପୁରାଣ ବଡ଼ଇ ଯେ ସର୍ବସିଦ୍ଧି ହୁଏ। ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି। ଲକ୍ଷେ କୋଟି ଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ। ଏହା ଫଳ କଥନରେ କେହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା। ଭାବେ ବଳରାମ ଦାସ ଗୀତରେ ଗାଇଲା। ମାଣବସା ଲକ୍ଷ୍ମୀ ପୁରାଣ ସମାପ୍ତ। ଏଠି ଭୋଗ ପାଇଁ ଆମର ବଢ଼ା ହେଇଗଲା। ଯାହା ଯାହା ରୋଷେଇ ହେଇଥିଲା ପୂଜା ହେଇସାରିଲା ପରେ ସମସ୍ତେ ଖାଇସାରିଲା ପରେ ଆମେ ଖାଇଥିଲୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଜମା ଭୁଲିବେ। ରହୁଛି ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ।